ଖାର୍ଗେଙ୍କ ପାଇଁ ଅଗ୍ନି ପରୀକ୍ଷା। 26 ତାରିଖରେ ଗ୍ରହଣ କରିବେ ଅଧ୍ୟକ୍ଷ ପଦ। କଂଗ୍ରେସକୁ ମିଳିଛି ନୂଆ ମଙ୍ଗୁଆଳ। ଦେଶର ଏହି ସର୍ବପୁରାତନ ଦଳର ସଭାପତି ହୋଇଛନ୍ତି ମଲ୍ଲିକାର୍ଜୁନ ଖାର୍ଗେ। 2019 ନିର୍ବାଚନକୁ ବାଦ ଦେଲେ କୌଣସି ନିର୍ବାଚନରେ ହାର ମାନିନାହାନ୍ତି କର୍ଣ୍ଣାଟକର ଏହି ହେଭିୱେଟ୍ ନେତା। ଲଗାତାର ଭାବେ ବିଜୟ ହାସଲ କରି ଆସୁଥିବା କର୍ଣ୍ଣାଟକରେ ତାଙ୍କୁ ସୁଲି ଲାଦା ସର୍ଦ୍ଦାର ନାବା ଅପରାଜିତ ନେତା ବୋଲି ଆଖ୍ୟା ଦିଆଯାଏ। ଖାର୍ଗେ ଅକ୍ଟୋବର 26 ତାରିଖରେ କଂଗ୍ରେସର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବେ। ସେ ଦଳରେ ଏମିତି ସଂସ୍କାର ଆଣିବାର ଅଛି ଯେମିତି ସମସ୍ତେ ଜାଣିବେ ସେ ଗାନ୍ଧୀ ପରିବାର ଦ୍ୱାରା ପରିଚାଳିତ ହେଉନାହାନ୍ତି। 80 ବର୍ଷୀୟ ଏହି ଭେଟରାନ୍ଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଦେଶର ସର୍ବପୁରାତନ ଦଳ କଂଗ୍ରେସ ପୁରୁଣା ଶୈଳୀରେ ଆଉ ପରିଚାଳିତ ହେଉନାହିଁ। ଦଳର ଗୌରବ ଓ ଲୋକପ୍ରିୟତା ଫେରାଇ ଆଣିବାକୁ ହେଲେ ନୂଆ ପିଢ଼ିଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଖଡ୍ଗେଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ସରକାରକୁ କଡ଼ା ଟକ୍କର ଦେଇ କଂଗ୍ରେସର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବଡ଼ ଆହ୍ୱାନ। ସରକାରକୁ କଡ଼ା ଟକ୍କର ଦେଇ କଂଗ୍ରେସର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ତାଙ୍କ ପାଇଁ ବଡ଼ ଆହ୍ୱାନ। ଆସନ୍ତା ବର୍ଷ ମେ ପୂର୍ବରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେଉଥିବା ବେଳେ ଏହା ପୂର୍ବରୁ ଗୁଜରାଟ, ହିମାଚଳ ପ୍ରଦେଶ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।